କଳିଙ୍ଗ ସମାଚାର। ଚଳିତ ବର୍ଷ ଦଶମ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଚଳିତ ବର୍ଷ ସମ୍ବଲପୁର ଜୋନ୍ର 9ଟି ଜିଲ୍ଲାରେ ପାସ୍ ହାର ରହିଛି 98.6%। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ଦେବଗଡ଼, ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲା ଏହି ଜୋନ୍ରେ ଅନ୍ତର୍ଭୁକ୍ତ ରହିଛି। ଚଳିତ ବର୍ଷ ସମ୍ବଲପୁର ଜୋନ୍ରେ 123,627 ପରୀକ୍ଷାର୍ଥୀ ଦଶମରେ ପରୀକ୍ଷା ଦେଇଥିବା ବେଳେ 121,957 ଜଣ ପରୀକ୍ଷାର୍ଥୀ ଦଶମ ପାସ୍ କରିଛନ୍ତି। ସେହିପରି ସମ୍ବଲପୁର ଜିଲ୍ଲାରେ 11,541 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 11,174 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏଥିରେ A1 ର 66 ଜଣ ପାଇଥିବା ବେଳେ A2 ପାଇଛନ୍ତି 621 ଜଣ। ମୋଟ ପାସ୍ ହାର 96.8% ରହିଛି। ସେହିପରି ସମ୍ବଲପୁରର ଶ୍ରୀମା ଅରମିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲରେ 102 ଜଣ ପରୀକ୍ଷାର୍ଥୀ ଦଶମରେ ପରୀକ୍ଷା ଦେଇଥିବା ବେଳେ ସମ୍ପୂର୍ଣ୍ଣ ପାସ୍ କରିଛନ୍ତି ବୋଲି ସ୍କୁଲ ଅଧ୍ୟକ୍ଷ କହିଛନ୍ତି। ସାର୍, ମୋ ନାଁ ହେଉଛି ଗୌରବ ସାମନ୍ତ। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗର୍ଭବେଷଣା କେନ୍ଦ୍ରରେ ପଢ଼ୁଥିଲି ସମ୍ବଲପୁରର। ମୋର 10th ରେଜଲ୍ଟରେ 91% ରହିଛି, ଯେନ୍ଟାକି 540 ମାର୍କ। କେତେ ଆଶା କରୁଥିଲ, କେତେ ପାଇଲ? ସାର୍, ଆଶା ତ ଥିଲା ଆଉ ଟିକେ ବେଶୀ, 92 ଆଡ଼େ ଥିଲା, କିନ୍ତୁ 91 ହେଲା। କେତେ ପରିଶ୍ରମ କରୁଥିଲ, କେନ୍ତା କରୁଥିଲ? ସାର୍, ମୋର ରେଗୁଲାରଲି ମୁଁ 4 ଘଣ୍ଟା ପଢ଼ୁଥିଲି, ଦିନକୁ ସେଡ୍ୟୁଲ୍ ଫଲୋ କରୁଥିଲି। ମୋର ସେଡ୍ୟୁଲ୍ ଗୋଟେ ଥିଲା ସାର୍, ନିଜେ ସେଡ୍ୟୁଲ୍ ବନେଇଥିଲି। ଆଉ ସାର୍, ମୁଁ ଟ୍ୟୁସନ୍ ପଢ଼ୁଥିଲି ନିଜ ଦାଦାନୁ, ରଞ୍ଜନ ସାମଲ ବୋଲି, ଆଉ ବସିଆ ସାର୍ଙ୍କନୁ ମୁଁ ଇଂଲିଶ ପଢ଼ୁଥିଲି। ସାର୍, ଆକ୍ଚୁଆଲି ଇଞ୍ଜିନିୟରିଂ କରାଲି ଚାହୁଁଛ। ସାର୍, ଆମର ସ୍କୁଲର ସବୁ ସାର୍ ମ୍ୟାଡ଼ାମ୍ ମାନଙ୍କୁ ଆଉ ମୋର ପ୍ୟାରେଣ୍ଟସ୍ ମାନଙ୍କୁ ଆପ୍ଲସ୍ ମୋ ଦାଦାକେ। ଅଜିତ କୁମାର ଦାସ, ପ୍ରିନ୍ସିପାଲ ଶ୍ରୀ ଅରବିନ୍ଦ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟେରିଅର ଏଜୁକେସନ୍ ରିସର୍ଚ୍ଚ ସମ୍ବଲପୁର। ଆମର 102 ପିଲା ପରୀକ୍ଷା ଦେଇଥିଲେ, 102 ଜଣ ଯାକ ପାସ୍ କରିଛନ୍, ଏବଂ ଆମର A1 2 ଜଣ ପାସ୍ କରିଛନ୍, A2 11 ଜଣ, B1 19 ଜଣ, B2 32 ଜଣ, C 21 ଜଣ, D 13 ଜଣ ଏବଂ E 4 ଜଣ। 102% ରେଜଲ୍ଟ। ନା, ଆକ୍ଚୁଆଲି ଆମେ A1 ଆଉ 3-4 ପିଲାର ଆଶା କରୁଛୁ, ସେମାନେ ମାର୍ଜିନାଲି ରହିଯାଇଛନ୍। 88-89% ରଖିକରି ରହିଯାଇଛନ୍, ଆଉ ଟିକେ ଇଏ ହେଇଥିଲେ ଆଉ 3-4 ପିଲା ପାଇଥିଲେ, ବାକି ଓଭରଅଲ୍ ଆମର ଏକ୍ସପେକ୍ଟେସନ ଅନୁସାରେ ଆସିଛି। ମୋ ନାଁ ଦେବରାଜ ରଣା, ଡେପୁଟି ସେକ୍ରେଟେରୀ ଇନଚାର୍ଜ ସମ୍ବଲପୁର ଜୋନ୍। ସାର୍, ଚଳିତ ଏଇ ଯେଉଁ ମେଟ୍ରିକ୍ ପରୀକ୍ଷାରେ ସମ୍ବଲପୁର ଜୋନ୍ରେ କେତୋଟି ଡିଷ୍ଟ୍ରିକ୍ଟର କେତେ ପିଲା ଆମର ପରୀକ୍ଷା ଦେଇଥିଲେ ଆଉ ପାସ୍ ହାର କେମିତି ହୋଇଛି? ଆମ ଜୋନ୍ରେ 9ଟା ଡିଷ୍ଟ୍ରିକ୍ ଅଛି, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର ଏବଂ ସୁନ୍ଦରଗଡ଼। ଆମ ଏଇ 9ଟା ଡିଷ୍ଟ୍ରିକ୍ଟର ଟୋଟାଲ ପିଲା ରେଗୁଲାରରେ ପରୀକ୍ଷା ଦେଇଥିଲେ 123,627 ପିଲା। ସେଥିମଧ୍ୟରୁ 121,957 ପିଲା ପାସ୍ କରିଛନ୍ତି। ଟୋଟାଲ ପରସେଣ୍ଟେଜ୍ ହେଉଛି 98% 98.6 ପାସ୍ ହାର ଜୋନ୍। ସମ୍ବଲପୁର ଜିଲ୍ଲାରେ 96.8%। ଆମର ବେଟର ଅଛି ଦେବଗଡ଼ଟା, କ'ଣ କହିଲ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।